ଜୟ ମା ସମଲେଇ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜିର ଭିଡ଼ିଓଟି ହେଲା, ଯଦି ଆପଣମାନଙ୍କର ସୁଭଦ୍ରା ଫର୍ମରେ କିଛି ଭୁଲ ଥାଏ, କିଛି ଭୁଲ ପ୍ରିଣ୍ଟ ଥାଏ, ତ ସେ କ୍ଷେତ୍ରରେ ଆପଣମାନେ କରିବେ କ'ଣ? ତ ସେଥିପାଇଁ ଚାଲନ୍ତୁ ଦେଖନ୍ତୁ ଏ ଭିଡ଼ିଓକୁ। ପ୍ରଥମେ ଯଦି ନୂଆ ହୋଇ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସମୟ ଅଛି ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ କିଛି ଭୁଲ ଭାଲ ଥାଏ ସୁଭଦ୍ରା ଫର୍ମଟା, ତ ଆପଣ କରିବେ କ'ଣ? କେଉଁଠୁ ପାଇବେ ନୂଆ ଫର୍ମ, କେମିତି ଆଣିବେ? ତ ଆଜି ଗୋଟେ ଘଟଣା ଘଟିଲା। ଆମ CSC ସେଣ୍ଟରକୁ ଜଣେ ମହିଳା ଆସିଲେ, ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ କହିଲେ। ମୁଁ ଦେଖିଲି, ସେ ପଲିଥିନ୍ରୁ ଫର୍ମଟା କାଢ଼ିଲି ଯେ ଦେଖିଲି ଫର୍ମଟା ଉଭୟ ଆଗ ଏବଂ ପଛପଟ ଯେଉଁ ରହିବା କଥା ସେଇଟା ନଥାଇକି ଉଭୟ ପଟରୁ ଗୋଟେ ବ୍ୟାକ୍ ସାଇଡ଼୍, ଯେଉଁ ସୁଭଦ୍ରା ଫର୍ମର ପଛପଟ ଥାଏ, ସେ ବ୍ୟାକ୍ ସାଇଡ଼୍ଟା ପ୍ରିଣ୍ଟ ଅଛି। ତ ଦେଖିଲି, ମହା ମୁସ୍କିଲ, ଏ ଫର୍ମଟା କେମିତି ଏମିତି ହେଲା? ତ ଦେଖିଲି ଯେ ଖାଲି ପଛପଟ ଅଛି। ସାଙ୍ଗେ ସାଙ୍ଗେ ମୁଁ କହିଲି, ଏ ଫର୍ମଟା ନେଇକି ତୁମେ ତୁରନ୍ତ ନିଜର ଅଙ୍ଗନବାଡ଼ିକୁ ଯାଆନ୍ତୁ, ତୁମର ଅଙ୍ଗନବାଡ଼ିକୁ ଯାଆନ୍ତୁ ଆଉ ସେଠି ତାଙ୍କୁ କହିବେ ଆପଣଙ୍କ ଫର୍ମଟା ଭୁଲ ଅଛି। ତ ସେ ଆପଣଙ୍କୁ ତୁରନ୍ତ ନୂଆ ଫର୍ମଟି ଦେଇଦେବେ। ତା ସଙ୍ଗେ ସଙ୍ଗେ ମୁଁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲି ସେ ଅଙ୍ଗନବାଡ଼ିଙ୍କ ସହ। ଯେହେତୁ ଆମ ଗାଁର ଥିଲେ ସେ ଅଙ୍ଗନବାଡ଼ି, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲି ଆଉ କହିଲି, କାରଣ ଆପଣ ଯେଉଁ ଫର୍ମଟା ଦେଇଛନ୍ତି, ସେ ମହିଳା ଜଣଙ୍କର ଫର୍ମଟା ପୁରାପୁରି ଭୁଲ ଅଛି, କାରଣ ସେ ମହିଳା ଜଣଙ୍କ ପଢ଼ି ନାହାନ୍ତି। ତ ସେଇଟାକୁ ଆପଣ ଭଲସେ ନ ପଢ଼ିକି ଆପଣ ପାଖକୁ ଧରିକି ଚାଲି ଆସିଲେ। ତ ତେଣୁ ଆପଣ ଦୟାକରି ସେ ମହିଳା ଜଣଙ୍କୁ ଫର୍ମଟା ଦେଇଦିଅନ୍ତୁ, ପୁଣି ତାଙ୍କୁ ନୂଆ ଫର୍ମଟା କେମିତି ଦିଅନ୍ତୁ ଆଉ ସେ ପୁଣି ଥରେ ନୂଆ ଫର୍ମ ଆଣିକି ଆମ ସହିତ ଯୋଗାଯୋଗ କରିବେ। ସେ କହିଲେ, ହଁ, ଠିକ୍ ଅଛି, ସେ ତାଙ୍କୁ ଆମ ପାଖକୁ ପଠାଇ ଦିଅନ୍ତୁ, ଆମେ ନୂଆ ଫର୍ମ ଦେଇଦେବୁ। ମୋ ପାଖରେ କିଛି ବାକି ଫର୍ମ କମ୍ ଅଛି, ମୁଁ ଆମ ଆଗକୁ ଯୋଗାଯୋଗ କରିକି ଆମକୁ ଆପଣଙ୍କୁ ନୂଆ ଫର୍ମ ଦେଇଦେବି। ତାପରେ ତୁରନ୍ତ ମୁଁ ସେ ମହିଳା ଜଣଙ୍କୁ କହିଲି, ଆପଣ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ଅଙ୍ଗନବାଡ଼ିକୁ ଦେଖା କରନ୍ତୁ ଆଉ ନୂତନ ଫର୍ମଟି ଆଣିକି ଆସନ୍ତୁ। ତ ଆପଣମାନେ ମଧ୍ୟ ଦେଖନ୍ତୁ, ଯଦି କୌଣସି ତ୍ରୁଟି ଥାଏ, କୌଣସି ଭୁଲ ପ୍ରିଣ୍ଟ ଥାଏ, ତ ଆପଣ କ'ଣ କରିବେ? ନିଜର ଅଙ୍ଗନବାଡ଼ି ସହ ଯୋଗାଯୋଗ କରିବେ ଏବଂ ସାଙ୍ଗେ ସାଙ୍ଗେ ନୂଆ ଫର୍ମଟି ଆଣିକି ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ନିଜର ଫର୍ମ ଭରିକି ସୁଭଦ୍ରା ଆବେଦନ କରନ୍ତୁ। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା? ଇନଫର୍ମେସନ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଧନ୍ୟବାଦ।